ଆଜ୍ଞା, ଆପଣ ତ ଭଲ ରୋଷେଇ କରୁଛନ୍ତି। ମୁଁ ବି ଖାଇଲି ଆପଣ ବଢ଼ିଆ ଚାହା କରିଥିଲେ, ତାପରେ ବିରିୟାନୀ କରିଥିଲେ, ମାଛ ତରକାରୀ ବି କରିଥିଲେ, ଚିକେନ ତରକାରୀ ବି କରିଥିଲେ। କିନ୍ତୁ ଆଜ୍ଞା, ଆପଣ କୁହନ୍ତୁ, ଏ ଯେଉଁ ପଇସା ଆପଣ ସବୁ ନେଉଛନ୍ତି, 20 ଟଙ୍କା, 5 ଟଙ୍କା ବିରିୟାନୀ ନେଲେ ମୋଠୁ, 50 ଟଙ୍କା, ଓହୋ ଓହୋ, ଆପଣ ସବୁ ଜିନିଷପତ୍ର କିଣୁଛନ୍ତି, କିନ୍ତୁ ଏତେ ସବୁ ରୋଜଗାର କଲେ ଆପଣ ଏ ପଇସା ନେଇକି ସବୁ କ'ଣ କରୁଛନ୍ତି? କ'ଣ ଖୋଲିବେ? ପୋଲିସ ଖୋଲିବେ? ହଉ ହଉ, ଆପଣ ଏତେ ରୋଜଗାର କରୁଛନ୍ତି, ଏତେ ଛୋଟବେଳୁ ବଢ଼ିଆ ରୋଷେଇ ସବୁ କରୁଛନ୍ତି, କେଉଁଠୁ ଶିଖିଲେ ସବୁ ଏ ରୋଷେଇ ସବୁ? ମା ଠାରୁ ଶିଖିଲେ ଆପଣ? ଆପଣ ମା କ'ଣ ଏମିତି ଭଲ ରୋଷେଇ କରନ୍ତି? ମା ସବୁ କ'ଣ ରୋଷେଇ କରନ୍ତି? ନାଇଁ, ଆଜି ଆପଣ ଭଲ ରୋଷେଇ କଲେ, ବହୁତ ଧନ୍ୟବାଦ। ଆଉ ଆପଣ ଏଇ ଯେଉଁ ରୋଜଗାର କରୁଛନ୍ତି ସବୁ, ଆପଣ ଘରେ ନେଇକି ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ଆଜ୍ଞା, ଆଉ କିଏ ଘରେ ଅଛନ୍ତି? ଆଜ୍ଞା, ସମସ୍ତେ ଅଛନ୍ତି। ଆଜ୍ଞା, ଆପଣ ଭଲ ରୋଷେଇ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଆପଣ କେତେ ପାଠ ପଢ଼ିଛନ୍ତି? ତଥାପି କେତେ? ଆଜ୍ଞା ଆଜ୍ଞା, ମୋତେ କହିପାରିବେ, ଆପଣ ତ ଜଣେ ଭଲ ଛାତ୍ର, ଆଉ ଏତେ ଛୋଟ ବୟସରୁ କେମିତି ଦୋକାନ କଲେ ଆପଣ? ହାତରେ ଦୋକାନ କରିଦେଲେ? ଆଉ ଆପଣଙ୍କର ବାପା କ'ଣ କରନ୍ତି? ପୋଲିସ କରନ୍ତି। ଆପଣଙ୍କ ବୋଉ? ରୋଷେଇ କରନ୍ତି। ଆଉ ଆପଣଙ୍କ ଘରେ କିଏ କିଏ ସବୁ ଅଛନ୍ତି ଟିକେ କୁହନ୍ତୁ? ଆଉ ଆପଣ, ଆପଣଙ୍କ ବୟସ କେତେ ହେଲା ଏବେ? ଆପଣ 60 ବର୍ଷ ହେଲା?